হেল্ল' ফ্ৰেণ্ডছ ৱেলকম টু মাই চেনেল আজি আমি ডিছকচন কৰিবশা পুলিচ কনেষ্টবল হিষ্ট্ৰিকেৰ পাৰ্ট থ্ৰী আগৰ দুইটি পাৰ্ট অপলোড হৈছাৰিছে যোন মানে দেখি নহয় প্লেলিষ্টৰ ভিডিঅ' যে দেখি নিঠাৰ প্ৰশ্ন আপোনাক পৰীক্ষাৰ দেখিব মিলিব ভিডিঅ'কু স্কিপ নকৰি শেষ যায় দেখিব চেষ্টা কৰবে ভিডিঅ' ষ্টাৰ্ট কৰিব পূৰ্বৰূ যি চেনেল চবসক্ৰাইব কৰি নহ'লে এবার সবসক্রাইব করে নিও তো পাখের ঘণ্টেচিহ্ন দবাই দি যা কি যেতবে কোশ ভিডিও অপলোড করি আপনার সর্বপ্রথমে দেখিপারে চলতু স্টার্ট করা এই কোশ্চেনটি আপন মানুষ পূর্ব ভিডিওরে হোমওয়ার্ক দিয়ে রয়েছে দ আর্লি বুদ্ধিষ্ট স্ক্রিপচর কম্পোজডিন প্রথমে বুদ্ধিষ্ট স্ক্রিপচর କେଉଁ ଟେକ୍ସଟରେ ରଚନା ହୋଇଥିଲା ସ୍କ୍ରିପଚର୍ ମାନେ ହେଉଛି ଧର୍ମଗ୍ରନ୍ଥ ଏହାର ସଠିକ୍ ଅଂଶଟି ହେଉଛି ପଲିଟେକ୍ସଟ ତ ପ୍ରଥମେ ବୁଦ୍ଧିଷ୍ଟ ଧର୍ମଗ୍ରନ୍ଥ ପଲିଟେକ୍ସଟରେ ରଚନା ହୋଇଥିଲା ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚନ ଆଜିର ପ୍ରଥମ କୋଶ୍ଚନଟି କ'ଣ ରହିଛି ଗୌତମ ବୁଦ୍ଧ ୱାଜ୍ ବର୍ଣ୍ଣେଟ୍ ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠାରେ ହୋଇଥିଲା ଏହାର ସଠିକ୍ ଜିନିଷଟି ହେଉଛି ଲୁମ୍ବିନି ଲୁମ୍ବିନୀ ହେଉଛି ନେପାଳରେ ତାଙ୍କର ଜନ୍ମ କେବେ ହେଇଥିଲା ନା ପାଞ୍ଚଶହ ତେଷଠି ବି ସିରେ ତ ଗୌତମ ବୁଦ୍ଧଙ୍କର ଜନ୍ମ ହେଇଥିଲା ଲୁମ୍ବିନୀ ନେପାଳରେ ପାଞ୍ଚଶହ ତେଷଠି ବି ସିରେ ନେକ୍ସଟ ହୁ ୱାଜ୍ ଦ ମଦର ଅଫ୍ ମହାବୀର ମହାବୀରଙ୍କର ମାଆ କିଏ ଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିସ୍ଲା ତାଙ୍କର ଫାଦର କିଏ ଥିଲେ ବା ପିତା ନା ସିଦ୍ଧାର୍ଥ ମହାବୀରଙ୍କର ମାଆ ଥିଲେ ତ୍ରିସଲା ଏବଂ ତାଙ୍କର ଫାଦର ଥିଲେ ସିଦ୍ଧାର୍ଥ ନେକ୍ସଟ ଲର୍ଡ଼ ମହାବୀର ଡାଏଡେଟ୍ ଲର୍ଡ଼ ମହାବୀରଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା ଏହାର ସଠିକ୍ ଆନ୍ସରଟି ହେଉଛି ପବପୁରୀଠାରେ ତାଙ୍କର ମୃତ୍ୟୁ କେବେ ହେଇଥିଲା ନା ଚାରିଶହ ଅଠଷଠି ବି ସିରେ ଲର୍ଡ଼ ମହାବୀରଙ୍କର ଜନ୍ମ କେବେ ହେଇଥିଲା ନା ଜନ୍ମ ହୋଇଥିଲା ପାଞ୍ଚଶହ ଚାଳିଶ ବି ସିରେ ପାଞ୍ଚଶହ ଚାଳିଶ ବି ସିରେ କେଉଁଠାରେ ତାଙ୍କର ଜନ୍ମ ହେଇଥିଲା ନା କୁଣ୍ଡଳ ଗ୍ରାମ କୁଣ୍ଡଳ ଗ୍ରାମ ନିଅର ବୈଶାଳୀ ଇନ୍ ବିହାର ନିଅର ବୈଶାଳୀ ଇନ୍ ବିହାର ତ କୋଶ୍ଚେନ୍ରେ କ'ଣ ପଚାରିଛି ନା ଲର୍ଡ଼ ମହାବୀରଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା ନା ପବପୁରୀଠାରେ ଚାରିଶହ ଅଠଷଠି ବି ସିରେ ଯଦି କୋଶ୍ଚିନ୍ ରେ ପଚାରେ ତାଙ୍କର ଜନ୍ମ କେବେ ହେଇଥିଲା ନା ପାଞ୍ଚଶହ ଚାଳିଶ ବି ସିରେ କେଉଁଠାରେ ହେଇଥିଲା କୁଣ୍ଡଳଗ୍ରାମ ନିଅର ବୈଶାଳୀ ଇନ୍ ବିହାରଠାରେ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ନେକ୍ସଟ

ରିଲିଜିଅସ୍ ମେସେଜ୍ ଆଡ଼୍ ବୁଦ୍ଧ ତାଙ୍କର ପ୍ରଥମ ରିଲିଜିଅସ୍ ମେସେଜ୍ କେଉଁଠାରେ ଦେଇଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ୱର୍ଣ୍ଣାଥ ବୁଦ୍ଧ ତାଙ୍କର ପ୍ରଥମ ରିଲିଜିଅସ୍ ମେସେଜ ସର୍ନାଥ ଠାରେ ଦେଇଥିଲେ ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିବ ଆପଣମାନଙ୍କର ଏକ୍ଜାମ ପାଇଁ ନେକ୍ସଟ ଦ ଥାର୍ଡ଼ ବୁଦ୍ଧିଷ୍ଟ କାଉନ୍ସିଲ୍ ୱାଜ୍ ପାଟ୍ରନାଇଜ୍ଡ଼୍ ବାଇ ଥାର୍ଡ଼ ବୁଦ୍ଧିଷ୍ଟ କାଉନ୍ସିଲ୍ କାହାର ରାଜତ୍ୱ କାଳ ସମୟରେ ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଶୋକ ଥାର୍ଡ଼ ବୁଦ୍ଧିଷ୍ଟ କାଉନ୍ସିଲ୍ ଅଶୋକର ରାଜତ୍ୱ କଳା ସମୟରେ ହୋଇଥିଲା ନେକ୍ସଟ୍ ଇନ୍ ହୁଇଚ୍ ଲାଙ୍ଗୁଏଜ୍ ୱିଆର୍ ଦ ବୁଦ୍ଧିଷ୍ଟ ଟେକ୍ସଟ ପିତକଜ କମ୍ପୋଜ୍ରୁ ବୁଦ୍ଧିଷ୍ଟ ଟେକ୍ସଟ ପିତକଜ କେଉଁ ଲାଙ୍ଗୁଏଜ୍ରେ ରଚନା ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ପଲ୍ଲୀ ବୁଦ୍ଧିଷ୍ଟ ଟେକ୍ସଟ ପିତକଜ ପଲ୍ଲୀ ଲାଙ୍ଗୁଏଜରେ ରଚନା ହୋଇଥିଲା ନେକ୍ସଟ୍ ବୁଦ୍ଧିଜିମ୍ ଇନ୍ ନେପାଳ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ଡ୍ ଡ୍ୟୁରିଙ୍ଗ୍ ଦ ରେନ୍ ଅଫ୍ ନେପାଳରେ ବୁଦ୍ଧିଜିମ୍ କାହାର ରାଜତ୍ୱ କାଳ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ ନେପାଳରେ ବୁଦ୍ଧିଜିମ୍ ଅଶୋକର ରାଜତ୍ୱ କଳ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ନେକ୍ସଟ ହୁଇଚ୍ ରୁଲର୍ ଫାଉଣ୍ଡେଡ଼୍ ଦ ଫେମସ୍ ବିକ୍ରମଶିଳା ୟୁନିଭର୍ସିଟି ଫର୍ ଦ ବୁଦ୍ଧିଷ୍ଟ୍ বুদ্ধিষ্ট মানুষ প্রসিদ্ধ বিক্রমশিলা ইউনিভার্সিটির প্রতীা কেউ শাসক করে বড় কোয়েশ্চেন রয়েছে এর সঠিক এনসরটি হচ্ছে ধর্মপাড় বিক্রমশি ইউনিভার্সিটি না ঠিক আছে তো বুদ্ধিষ্ট মানি প্রসিদ্ধ বিক্রমশিলা ইউনিভার্সিটির প্রত্যাশা করে ধর্মপাড় বিক্রমশি ইউনিভার্সিটি কেউঠার রয়েছে না ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେସ୍ନ୍ ରହିବ ଆପଣମାନଙ୍କର ଏକ୍ଜାମ ପାଇଁ ତ ଦେଖନ୍ତୁ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ ପାଠ ଏମିତି ଗୋଟିଏ ଜିନିଷ ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ ଆପଣମାନେ ଭାବୁଛନ୍ତି କି ଏକ୍ଜାମ ଆସିଲେ ପାଠ ପଢ଼ିବେ ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି ତ ସବୁଦିନ ପାଠ ପଢ଼ନ୍ତୁ ସିଲେକ୍ସନ୍ ନେଇକି ଯିବେ ନେକ୍ସଟ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ୍ ଇଜ୍ ନଟ୍ ଦ ତ୍ରିରତ୍ନ ଅଫ୍ ଜୟନେଜିମ୍ નિમ્નલિખિતરું કે કોઈટા જૈનિજીમ્ર ત્રિરત્ન નુ પચારી છે એ સઠિક આન્સટી હાઈટ ભ્યુ જે રહી છે રઈટ ફેથ રાયટ નલેજ રઈટ કન્ડક્ટ તો એ થી હું જૈનિજીમર ત્રિરત્ન કે રટ ભ્યુટા જૈનિજીમ્ર ત્રિરત્ન નુ નેક્સ્ટ પ્રિન્સ અફ પિગ્રીમ્સ વાજ દેમ એટ્રુટેડ ટુ પ્રિન્સ અફ પિગ્રીમ્સ નેમ કા સહિત ଜଡ଼ିତ ଥିଲା ଏହାର ସଠିକ୍ ଅଂଶଟି ହେଉଛି ହୁଏନ୍ସାଙ୍ଗ ପ୍ରିନ୍ସ ଅଫ୍ ପିଲିଗ୍ରିମ୍ସ ନେମ୍ ହୁଏନ୍ସାଙ୍ଗ ସହିତ ଜଡ଼ିତ ଥିଲା ନେକ୍ସଟ ଦ ଜୈନ ଲିଟରେଚର ଇଜ୍ ନୌନ ଏଜ୍ ଜୈନ ଲିଟରେଚରକୁ କ'ଣ କୁହାଯାଉଥିଲା ଏହାର ସଠିକାଂଶଟି ହେଉଛି ଅଙ୍ଗଜ ଜୈନ ଲିଟରେଚରକୁ ଅଙ୍ଗଜ କୁହାଯାଏ ନେକ୍ସଟ ହ୍ୱିଚ୍ ଅଫ୍ ଦ ଫଲୋଇଂ ରୁଲର୍ ୱାଜ୍ ଏ କଣ୍ଟେମ୍ପୋରାରୀ ଅୁଦ୍ଧ କେଉଁ ଶାସକ ବୁଦ୍ଧଙ୍କର ସମକାଳୀନ ଥିଲେ କଣ୍ଟେମ୍ପୋରାରୀ ମାନେ ହେଉଛି ସମକାଳୀନ ଏହାର ସଠିକ୍ ଆନ୍ସରଟି ହେଉଛି ବିମ୍ବିସାର ବୁଦ୍ଧଙ୍କର ସମକାଳୀନ ଥିଲେ ବିମ୍ବିସାର ନେକ୍ସଟ ହ୍ୱାଟ୍ ଇଜ୍ ମିଲେଣ୍ଡ ପାନ ମିଲେଣ୍ଡ ପାନ କ'ଣ ଏହାର ସଠିକ୍ ଆନ୍ସରଟି ହେଉଛି ବୁଦ୍ଧିଷ୍ଟ ଟେକ୍ସଟ୍ ବୁଦ୍ଧିଷ୍ଟ ଟେକ୍ସଟକୁ মিলিড পান কুযায় নেক্সট হুইচ ওয়ান অফ দ্য ফলোইং ইজ নট সেক্ট অফ বুদ্ধিজিম নির্মলগিত মধ্যে কৌটা বুদ্ধিজিম উটে সেক্ট নু পচারি এর সঠিক আনসরটি হচ্ছে দিগাম্বর যে রয়েছে মহায়ন হিনায়ন থেবাদ এ তিনোটি হচ্ছে বুদ্ধিজিমর সেক্ট কিন্তু দিগাম্বরটা বুদ্ধিজিমর গোটে সেক্ট ବୁଦ୍ଧ ଧାମ ଏଣ୍ଡ୍ ସଂଘ ଟୁଗେଦର ଆର୍ ନୁନ ଏଜ୍ ବୁଦ୍ଧ ଧାମ ଏବଂ ସଂଘ ଏ ତିନିଟିକୁ ଏକାଠି କ'ଣ କୁହାଯାଏ ଏହାର ସଠିକ୍ ଆନ୍ସର୍ଟି ହେଉଛି ତ୍ରିରତ୍ନ ବୁଦ୍ଧ ଧାମ ଏବଂ ସଂଘ ଏ ତିନିଟିକୁ ଏକାଠି ତ୍ରିରତ୍ନ କୁହାଯାଏ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟା ଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିଦିଅନ୍ତୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ নেক্সট মহাবীরাজ ফার্স্ট ডিসিপিল ওয়াজ মহাবীর প্রথম শিষ্য থিলে এর সঠিক অ্যাংশটি হচ্ছে জমালী মহাবীর প্রথম শিষ্য লে জমা নেক্সট বর্ধমান মহাবীর ইজ অলসো নোনে বর্ধমান মহাবীরু আহ সঠিক অংশটি হচ্ছে জিন বর্ধমান মহাবীর

राइट व्यू तापरे राइट लाइवलीहुड लाइवलीहुड तापरे राइट माइंडफुलनेस माइंडफुलनेस तापरे राइट रिज़ॉल्व तापरे राइट समाधि समाधि

ଦ ବୁଦ୍ଧିଷ୍ଟ ମଙ୍କ୍ ହୁ ସ୍ପ୍ରେଡ଼୍ ବୁଦ୍ଧିଜିମ୍ ଇନ୍ ତିିବ୍ୟତ ୱାଜ୍ ତ କେଉଁ ବୁଦ୍ଧିଷ୍ଟ ସାଧୁ ତିବତରେ ବୁଦ୍ଧିଜିମ୍କୁ ସ୍ପ୍ରେଡ଼୍ କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଦ୍ମସମ୍ଭବ ତ ପଦ୍ମସମ୍ଭବ ତିବତରେ ବୁଦ୍ଧିଜିମ୍କୁ ସ୍ପ୍ରେଡ଼୍ କରିଥିଲେ ନେକ୍ସଟ୍ ଚାଇନିଜ୍ ଟ୍ରାଭେଲର୍ସ ଭିଜିଟେଡ଼୍ ଇଣ୍ଡିଆ ପ୍ରାଇମେରିଲି ବିକଜ୍

ବୁଦ୍ଧିଜିମ୍କୁ ସଂରକ୍ଷଣ ଦେଉଥିଲେ ଏହାର ସଠିକ୍ ଅଂଶଟି ହେଉଛି କନିଷ୍କ ତ କନିଷ୍କ ବୁଦ୍ଧିଜିମ୍କୁ ସଂରକ୍ଷଣ ଦେଉଥିଲେ ନେକ୍ସଟ୍ ଇନ୍ ହୁଇଚ୍ ଅଫ୍ ଦ ଫଲୋଇଂ ମୁଦ୍ରା ଡିଡ଼୍ ଗୌତମ ବୁଦ୍ଧ ଡେଲିଭର୍ଡ଼ ହିଜ୍ ଫାଷ୍ଟ ସର୍ମନ୍ ଏଟ୍ ସର୍ନାଥ ଗୌତମ ବୁଦ୍ଧ ସର୍ନାଥ ଠାରେ ତାଙ୍କର ପ୍ରଥମ ଶର୍ମନରେ କେଉଁ ମୁଦ୍ରା ଉପରେ ଉପଦେଶ ଦେଉଥିଲେ ଏଠି ବଢ଼ିଆ କ୍ୱଶ୍ଚନ ରହିଛି ଏହାର ସଠିକ୍ ଆନ୍ସର୍ଟି ହେଉଛି ଧର୍ମଚକ୍ର ମୁଦ୍ରା ଗୌତମ ବୁଦ୍ଧ ସ୍ୱର୍ଣ୍ଣାଥ ଠାରେ ତାଙ୍କର ପ୍ରଥମ ଶର୍ମନରେ ଧର୍ମଚକ୍ର ମୁଦ୍ରା ଉପରେ ଉପଦେଶ ଦେଉଥିଲେ ନେକ୍ସଟ ୱିଥ୍ ହୁଇଚ୍ ରିଲିଜିଅନ୍ ଇଜ୍ କୈବଲ୍ୟ ଆସୋସିଏଟେଡ଼ କେଉଁ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୈନିଜିମ୍ ଜୈନିଜିମ୍ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ नेक्स्ट इन बुद्धिजीम बुल् इज रिलेटेड टू ह्वाट इडेट अफ बुद्धज लाइफ बुद्धन बुद्ध लाइफ रो घटना सहित बुल सम्बन्धित यार सठिक एनस बार्थ बुद्धन बुद्ध लाइफ बर्थ घटना सहित बुल संबंधित नेक्स्ट वन ऑफ द फलोईंग रूलर वाज नट कंटेम्पोरारी टू बुद्ध ନିମ୍ନଲିଖିତ ମଧ୍ୟରେ କେଉଁ ଶାସକ ବୁଦ୍ଧଙ୍କର ସମକାଳୀନ ନଥିଲେ ଏହାର ସଠିକ୍ ଅଂଶଟି ହେଉଛି ମହାପଦାନନ୍ଦ ଉଦୟନ୍ ବିମ୍ବିସାର ଅଯଥତ୍ରୁ ଏ ତିନି ଜଣ ବୁଦ୍ଧଙ୍କର ସମକାଳୀନ ଥିଲେ କିନ୍ତୁ ମହାପଦ୍ମାନନ୍ଦ ବୁଦ୍ଧଙ୍କ ସମକାଳୀନ ନଥିଲେ ନେକ୍ସଟ ହୁୱାଜ୍ ମହାବୀର ମହାବୀର କିଏ ଥିଲେ ଏହାର ସଠିକ୍ ଅଂଶଟି ହେଉଛି ଟ୍ୱେଣ୍ଟି ଫୋର୍ଥ ତୀର୍ଥଙ୍କରା ଚବିଶତମ ତୀର୍ଥଙ୍କର ଥିଲେ ମହାବୀର ନେକ୍ସଟ୍ ହୁ ଆଜ୍ ଦ ଫାଉଣ୍ଡର ଅଫ୍ ଜୈନିଜିମ୍ ଇନ୍ ଇଣ୍ଡିଆ ଇଣ୍ଡିଆରେ ଜୈନିଜିମ୍ର ଫାଉଣ୍ଡର କିଏ ଥିଲେ ଜବରଦସ୍ତ କୋଶ୍ଚେନ୍ ରହିଛି ଏହାର ସଠିକ୍ ଆନ୍ସରଟି ହେଉଛି ମହାବୀର ଇଣ୍ଡିଆରେ ଜୈନିଜିମର ଫାଉଣ୍ଡର ଥିଲେ ମହାବୀର ନେକ୍ସଟ୍ ହୁ ଆଜ୍ ଦ ଲାଷ୍ଟ ରୁଲର ଅଫ୍ ଇଣ୍ଡିଆ ଦ୍ୟାଟ୍ ଆଡ଼ପ୍ଟେଡ଼୍ ଜୈନିଜିମ୍ ଇନ୍ ଇଜ୍ ଲାଷ୍ଟ ଡେଜ୍ ତ ଇଣ୍ଡିଆରେ କେଉଁ ଶେଷ ଶାସକ ଯିଏକି ତାଙ୍କର ଶେଷ ଦିନରେ ଜୈନିଜିମ୍କୁ ସ୍ୱୀକାର କରିଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ଇଣ୍ଡିଆରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଲାଷ୍ଟ ରୁଲର ବା ଶେଷ ଶାସକ ଯିଏକି ତାଙ୍କର ଶେଷ ଦିନରେ ଜୈନଜିମ୍କୁ ସ୍ୱୀକାର କରିଥିଲେ ନେକ୍ସଟ ଦ ଲାଙ୍ଗୁଏଜ୍ ଇନ୍ ହ୍ୱିଚ୍ ବୁଦ୍ଧ ପିଓର ଚିଡ଼ ତ କୋଶ୍ଚିନ୍ଟା କ'ଣ ପଚାରିଛି ନା ଦ ଲାଙ୍ଗୁଏଜ୍ ଇନ୍ ହ୍ୱିଚ୍ ବୁଦ୍ଧ ପିଓର ଚିଡ଼ ବୁଦ୍ଧ କେଉଁ ଲାଙ୍ଗୁଏଜରେ ଭାଷଣ ଦେଉଥିଲେ ବା ବକ୍ତୃତା ଦେଉଥିଲେ ଏଇ କୋଶ୍ଚନଟି ଆପଣମାନଙ୍କୁ ହୋମ୍ୱାର୍କ ଦେଉଛି ଏଇ କୋଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର୍ କରିଦିଅନ୍ତୁ अब ये बड़ी-बड़ी और सब लोग देखिए चैनल को सब्सक्राइब करिए पहले कोन को प्रेस करिए रखो अंतु। आजे पहले देख जय जगन्नाथ।